ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଏଇଟା ଗୋଟିଏ ଆମ୍ବ ଗଛ, ଆଉ ସେଇ ଆମ୍ବ ଗଛରେ କିଏ ରହୁଥିଲା କହିଲ? ଗୋଟିଏ ଗୁଣ୍ଡୁଚି ମୂଷା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଗୁଣ୍ଡୁଚି ମୂଷା ସେଇ ଗଛରେ ଏକୁଟିଆ ଥିଲା। ସେଠାକୁ ଦିନେ କିଏ ଆସିଲା? ଗୋଟିଏ ମାଙ୍କଡ଼ ଆସିଲା, ନାଇଁ କି? ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା ଦୁଇଜଣ ବହୁତ ଭଲ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଗୁଣ୍ଡୁଚି ମୂଷା ଆଉ ମାଙ୍କଡ଼ ଭଲ ସାଙ୍ଗ ହୋଇଯାଇଥିଲେ। ଦିନେ ସେଠାକୁ ଗୋଟିଏ ଚଢ଼େଇ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ସେଇ ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଚଢ଼େଇ ମାଙ୍କଡ଼କୁ ଗୋଟିଏ ଫୁଲ ଦେଲା। ମାଙ୍କଡ଼ ମଧ୍ୟ ଚଢ଼େଇକୁ ଗୋଟିଏ ପାଚିଲା ଆମ୍ବ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ଯେତେବେଳେ ଚଢ଼େଇ ଗୁଣ୍ଡୁଚି ମୂଷାକୁ ଗୋଟିଏ ଫୁଲ ଦେଲା, ଗୁଣ୍ଡୁଚି ମୂଷା ମଧ୍ୟ ଚଢ଼େଇକୁ ଗୋଟିଏ ପାଚିଲା ଆମ୍ବ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ଚଢ଼େଇ ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ସେହିପରି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷା ଚଢ଼େଇକୁ ଗୋଟିଏ ଲେଖାଏଁ ଆମ୍ବ ଦେଲେ। ସେମାନେ ମିଳିମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ସେମାନେ ପରସ୍ପରକୁ ଫୁଲ ଦେଲେ, ଆମ୍ବ ଦେଲେ। ତାପରେ ସେମାନେ ସମସ୍ତେ ସାଙ୍ଗ ହୋଇଗଲେ ଆଉ ମନ